ସାଙ୍ଗମାନେ ଏଇ ଝିଅଟି ଏଇ ବେଡରୁମ ରେ ଉପର ଫ୍ୟାନ ରେ ମୋବାଇଲ କ୍ୟାମେରା କୁ ଅନ୍ କରିକି ଲଗେଇ ଦଉଛି କାହିଁକି ନା ଏଇ ଘରେ 50,000 ଟଙ୍କା ଚୋରି ହୋଇଯାଇଥିଲା ହେଲେ କେହି ମାନୁନାହାନ୍ତି ନେଇଛନ୍ତି ବୋଲି ଆଉ ସେଥିପାଇଁ ଏଇ ଝିଅଟି ସେଇ ଚୋରକୁ ଧରିବା ପାଇଁ କ୍ୟାମେରା ଲଗେଇକି କହୁଛି ମତେ ଲାଗୁଛି ତ ମୋ ପୁତୁରା ଚୋରି କରୁଛି ଆଉ ସେଇ ପଇସାରେ ପୁରା ଦିନ ତା ଗାର୍ଲଫ୍ରେଣ୍ଡ ସହିତ ଅୟସ କରୁଛି କିନ୍ତୁ ଆଜି ଜଣା ପଡିଯିବ ଆଉ ଏଇ ରୁମ ରୁ ବାହାରିକି ଲୁଚି ଯାଉଛି ତାପରେ ସେଇ ସମୟରେ ଚାକରଟି ରୁମ ଭିତରକୁ ଆସୁଛି ଆଉ କହୁଛି ଆଜି ତ କେହି ନାହାନ୍ତି ଆଉ ଏଇ ଡ୍ର ଭିତରେ ନିଶ୍ଚିତ କିଛି ଥିବ ଆଉ ଡ୍ର କୁ ଖୋଲିକି ଦେଖୁଛି ତ ବହୁତ ସାରା ପଇସା କୁ ଦେଖୁଛି ଯାହାକୁ ଦେଖିକି କହୁଛି ଆରେ ବାପାରେ ମୁଁ ତ ମୋ ଜିନ୍ଦଗିରେ ଏତେ ପଇସା କେବେ ଦେଖିନଥିଲି ତାପରେ ସେଇ ବିଡା ବିଡା ପଇସାକୁ ଗାମୁଛାରେ ରଖିକି ବାନ୍ଧିବାକୁ ଲାଗୁଛି ଆଉ କହୁଛି ଏଇ ଗହଣାକୁ ବିକିକି ଗାଁକୁ ପଳେଇବି ଆଉ କାହାକୁ ବି ଜଣା ପଡିବନି ଆଉ ସେଠାରେ ପୁରା ଜୀବନ ଅୟସ କରିବି ହେଲେ ଏହି ଚାକରକୁ ଜଣା ନଥିଲା କି ଏହି ଚାକରର ଚୋରି ମାଲିକାଣୀ ଦେଖୁଛନ୍ତି ଆଗକୁ ୟା ସହିତ କିଛି ବହୁତ ଖରାପ ହବାକୁ ଯାଉଛି ଯାହାକୁ ଦେଖିଲା ପରେ ଆପଣ ବି ଚମକି ପଡିବେ କିନ୍ତୁ ତା ପୂର୍ବରୁ ଭିଡିଓ ଗୋଟେ ଲାଇକ୍ କରିକି କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚିତ ଲେଖିଦେବେ ସାଙ୍ଗମାନେ ଶେଷରେ ଠିକ ସମୟରେ ମାଲିକ